ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ୍ବ। ଏଇଟା ଆମେ ଆଜି ଆଣି ଯାଇଥିଲୁ, ଆଉ ଆଣିକି କାଟିଛୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ପୁରା ଫୁଲ କଟା ହେଇଯାଇଥିଲା। ଆଉ ଖାଇସାରିଲୁ ତ ଏବେ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ପୁରା ଏଇ ଥାଳିରେ ଫୁଲ କାଟିଥିଲୁ। ଆଉ ତାପରେ ଲୁଣ ଲଙ୍କା ପକେଇକି ଖାଇ ଦେଇଛୁ ଆଗରୁ। ଦେଖନ୍ତୁ ସାଙ୍ଗ, ଏବେ ଆମେ କାଟି ସାରିକି ଆମ୍ବ ଖାଉଛୁ। ଦେଖନ୍ତୁ, ଏଇଟା ହେଉଛି ଆମ୍ବ। ଦେଖନ୍ତୁ, ଏପରି କାଟା ହେଇଛି, ଲୁଣ ଦିଆହେଇଛି ହେଲା। ଏବେ ଆମେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଟେଷ୍ଟ ହେଉଛି। ଆପଣମାନେ ମଧ୍ୟ ଗାଁକୁ ଯାଆନ୍ତୁ, ଯଦି ବାହାରେ ଅଛନ୍ତି ଏହି ସମୟରେ ଗାଁକୁ ଯାଆନ୍ତୁ, କାହିଁକିନା ଏଇଟା ହେଉଛି ଆମ୍ବ ଦିନ। ଆଉ ବର୍ଷକୁ ଥରେ ଆସିଥାଏ, ଫଳିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ସମୟରେ ଆମ୍ବ ଟାଇମ୍ରେ ମିସ୍ କରନ୍ତୁ ନାହିଁ ଆମ୍ବକୁ। ତାହେଲେ ଆଉ ବର୍ଷେ ପରେ ହିଁ ଆମ୍ବ ପାଇବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ଏବେ ଯେଉଁ ଆମ୍ବ ଆସିଛି ସେଇ ଆମ୍ବ ଖାଇକି ଥରେ ଟେଷ୍ଟ କରନ୍ତୁ, କେମିତି ଟେଷ୍ଟ ଲାଗୁଛି ସେଇଟା ଜାଣିବେ। ଦେଖନ୍ତୁ, ଆଜି ଆମେ ବହୁତ ମନେ ପଡ଼ୁଥିଲା, ସେଥିପାଇଁ ଆମେ ଆମ୍ବ ଆଣି ଯାଇକି ଆଜି କାଟିକି ଖାଉଛୁ। ଆଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ୍ବ ପୁରା ଛୋଟ ଛୋଟ କଟା ହେଇଯାଇଛି। ଓହୋ, କି ଟେଷ୍ଟ ସାଙ୍ଗମାନେ! ଏମିତିଆ ଖାଦ୍ୟ ବର୍ଷକୁ ଥରେ ହିଁ ମିଳିଥାଏ। କେତେ ଯେକୌଣସି ଖାଅ, କିନ୍ତୁ ଆମ୍ବଠୁ ଆଉ ଟେଷ୍ଟ ଆଉ କିଛି ନାହିଁ। ମାଛ ଖାଆନ୍ତୁ, ମାଂସ ଖାଆନ୍ତୁ, କି ମଟନ୍ ଖାଆନ୍ତୁ, ଯେକୌଣସି ଖାଆନ୍ତୁ, କିନ୍ତୁ ଆମ୍ବଠାରୁ ଟେଷ୍ଟ ଆଉ କିଛି ନାହିଁ। ସେଥିପାଇଁ ଆଗ ଆମ୍ବ ଟେଷ୍ଟ କରିକି ଦେଖନ୍ତୁ, ଆମ୍ବ ଖାଇକି ଦେଖନ୍ତୁ।